ଡେଙ୍ଗୁ ମରି ଯାଉଛୁ ଭାଇ ଆଜି ଆଜି 140 ଭୁବନେଶ୍ୱରରେ ଆପଣମାନେ ହୁସିଆର ରୁହନ୍ତୁ ମୁଁ ଯୋଉ କରେ କହୁଛି ସିରିୟସ୍ଲି କହୁଛି ଆପଣମାନେ ସିରିୟସ୍ଲି ରୁହନ୍ତୁ ଆମେ ଏଇ ନା ବ୍ଲିଚିଂ ସ୍ପ୍ରେ ଫିନାଇଲ୍ ପକାଇକରି ଲୋକଙ୍କୁ ସଚେତନ କରି ଆସୁଛୁ ପ୍ରତି ୱାର୍ଡ଼ ଯାଉଛୁ ଆମେ ପରଦିନ ଯାଇଥିଲୁ କାଲି ଯାଇଥିଲୁ ଆଜି ରାମେଶ୍ୱର ପାଟଣା ଯାଇଥିଲୁ ହସ୍ପିଟାଲରେ ଡେଙ୍ଗୁ ବେଡ୍ ନାହିଁ କ୍ୟାପିଟାଲରେ ବେଡ୍ ନାହିଁ ଓଲ୍ଡଟାଉନରେ ବେଡ୍ ନାହିଁ 4 ହସ୍ପିଟାଲ ବେଡ୍ ନାହିଁ ତେଣୁ ପ୍ରତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବେଡ୍ ପକାଅ ଡେଙ୍ଗୁ ପାଇଁ ମେଡ଼ିସିନ୍ ରଖ ଟ୍ରିଟମେଣ୍ଟ କର ଡାକ୍ତରର କର